ଶୁଣ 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 ସଭାଜନେ ଶୁଣ, ଉତ୍ତମ ବନ୍ଧୁଙ୍କ ଗୁଣ ଶାସ୍ତ୍ରର ବଖାଣ। ସମମଣି ବାନ୍ଧବଙ୍କୁ ସୁଖ ଅବା ଦୁଃଖେ, ସେ ତ ସୁଖ ଅବା ଦୁଃଖେ ସଦା ରହିଥାଏ ଯେହୁ ବନ୍ଧୁଙ୍କର ପାଖେ। ଆପଣା ଦୁଃଖକୁ ପୁଣି ରେଣୁ ପ୍ରାୟ ମଣି, ବନ୍ଧୁଙ୍କ ଦୁଃଖକୁ ଗିରି ପ୍ରାୟ ଥାଏ ଗଣି। ଉତ୍ସବ ବ୍ୟସନ କାଳେ ପାଶେ ଛିଡ଼ା ରହି, ସେ ତ ପାଶେ ଛିଡ଼ା ରହି ଅତିଥିଙ୍କ ଚର୍ଚ୍ଚା କରେ ପାଦ ଦିଏ ଧୋଇ। ଦୁର୍ଭିକ୍ଷ ଶସ୍ତ୍ର ସମ୍ପାତେ ରାଜଦଣ୍ଡ କାଳେ, ବନ୍ଧୁଙ୍କୁ ବଞ୍ଚାଇ ଯେହୁ ଲହୁ ଲୁହ ଢାଳେ। ବିପଦ କାଳରେ ଯେହୁ ପାଖ ନ ଛାଡ଼ଇ, ଯେହୁ ପାଖ ନ ଛାଡ଼ଇ ଶ୍ମଶାନକୁ ଯିବ ପୁଣି ସଙ୍ଗରେ ଗୋଡ଼ାଇ। ରାଜା ହେଲେ ମଧ୍ୟ ରଙ୍କ ବନ୍ଧୁଙ୍କୁ ନ ଭୁଲେ, ଯଥା କୃଷ୍ଣଙ୍କ ବନ୍ଧୁତା ସୁଦାମାଙ୍କ ତୁଲେ। ତ୍ରେତୟାରେ ବନ୍ଧୁ ଯଥା ପ୍ରଭୁ ଦାଶରଥୀ, ଯଥା ପ୍ରଭୁ ଦାଶରଥୀ ସୁଗ୍ରୀବଙ୍କୁ ମିତ୍ର କଲେ ବନି କରି ସାକ୍ଷୀ। ବନ୍ଧୁତା ଅଟଇ ଦିବ୍ୟ ସ୍ୱର୍ଗୀୟ ସୁଷମା, ରୁକ୍ମିଣୀ ଧୋଇଲେ ପାଦ ଗରିବ ସୁଦାମା। ରାଜସୂୟ ଯଜ୍ଞ କଲେ ରାଜା ଯୁଧିଷ୍ଠିର, ସେ ତ ରାଜା ଯୁଧିଷ୍ଠିର କୃଷ୍ଣ ଉଠାଇଲେ ପ୍ରେମେ ଅଇଁଠା ପତର। ଏପରି ଉତ୍ତମ ବନ୍ଧୁ ସାଥେ ଯେବେ ଥାଇ, ସଂସାରେ ସବୁରି ଦୁଃଖ ଯିବଟି ପଳାଇ। ବନ୍ଧୁତା ଅଟଇ ଦିବ୍ୟ ଦିବ୍ୟ ବନ୍ଧୁ ପ୍ରେମ, ବନ୍ଧୁଙ୍କର ସ୍ଥାନ ଅଟେ ଶ୍ରୀ ବୈକୁଣ୍ଠ ଧାମ। ବନ୍ଧୁତା ଅଟଇ ଦିବ୍ୟ ଦିବ୍ୟ ବନ୍ଧୁ ପ୍ରେମ, ବନ୍ଧୁଙ୍କର ସ୍ଥାନ ଅଟେ ଶ୍ରୀ ବୈକୁଣ୍ଠ ଧାମ। ବନ୍ଧୁଙ୍କର ସ୍ଥାନ ଅଟେ ଶ୍ରୀ ବୈକୁଣ୍ଠ ଧାମ, ବନ୍ଧୁଙ୍କର ସ୍ଥାନ ଅଟେ ଶ୍ରୀ ବୈକୁଣ୍ଠ ଧାମ।